ନୂଆ ଷ୍ଟ୍ରାଟେଜି ଲୋକସଭା ପ୍ରଭାରୀଙ୍କୁ ବଂଶଲଙ୍କ ଗୁରୁମନ୍ତ୍ର ପରାଜିତ 13 ଲୋକସଭା ଆସନକୁ ବିଜେପିର ଫୋକସ 24 ନିର୍ବାଚନ ପୂର୍ବରୁ ବିଜେପିର କସରତ ନିର୍ବାଚନୀ ବୈତରଣୀ ପାର ହେବା ସହ ପରାଜିତ ହୋଇଥିବା ସଂସଦୀୟ କ୍ଷେତ୍ର ଦଖଲ ପାଇଁ ରୁଦ୍ଧ ଦ୍ୱାର ବୈଠକ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଜି ଲୋକସଭା କ୍ଷେତ୍ରଗୁଡ଼ିକରେ ଦଳୀୟ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟତଃ 13 ଲୋକସଭା କ୍ଷେତ୍ରଗୁଡ଼ିକର ପ୍ରଭାରୀ ସହପ୍ରଭାରୀ ଏବଂ ବିଭିନ୍ନ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ବଂଶଲ ପ୍ରାୟ 4 ଘଣ୍ଟା ଧରି ବସିଥିବା ଏହି ବୈଠକରେ ପୂର୍ବରୁ ଦିଆଯାଇଥିବା ଟାସ୍କର ସମୀକ୍ଷା କରିବା ସହ କିଛି ନୂଆ ଟାସ୍କ ଦେଇଛନ୍ତି ବଂଶଲ ସେଭଳି ଓଡ଼ିଶାରେ ଆମର 13 ସଂସଦୀୟ କ୍ଷେତ୍ର ଅଛି ସେ ସଂସଦୀୟ କ୍ଷେତ୍ରର ଯେଉଁମାନେ ପ୍ରଭାରୀ ସହପ୍ରଭାରୀ ଅଛନ୍ତି ଯେଉଁମାନେ ସଂଯୋଜକ ଅଛନ୍ତି ସେମାନଙ୍କ ସହିତ ଆଜି ଚର୍ଚ୍ଚା ଆଲୋଚନା ମାନ୍ୟ ସୁନୀଲ ବଂଶଲଜୀ କରିବେ କେଉଁଭଳି ଭାବରେ ସେଠି ଯେଉଁ କାମ ସବୁ ଦିଆଯାଇଥିଲା ସେ କାମ କେତେ ଦୂର ହେଇଛି ଆଗାମୀ ଦିନରେ ପୁଣି ସେ କାମ ଆହୁରି କିଭଳି ଭାବରେ ହେବ ଏ ସମସ୍ତ ତଥ୍ୟକୁ ନେଇକି ସେଠି ଚର୍ଚ୍ଚା ଆଲୋଚନା ହେବ ବଂଶଲଙ୍କ 2 ଦିନିଆ ଗସ୍ତ ଭିତରେ 4 ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଗତକାଲି ମହାଜନସମ୍ପର୍କ ଅଭିଯାନର ସମୀକ୍ଷା କରିବା ସହ 20 ଜଣିଆ ଟିମ୍ ସହ 24 ସାଧାରଣ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଦଳ କିପରି ବୁଥ୍ ସ୍ତରରୁ ସଂଗଠନ ସୁଦୃଢ଼ କରିବ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନାକୁ କେମିତି ଲୋକଙ୍କ ପାଖକୁ ନେଇକି ଯିବ ଓ ରାଜ୍ୟ ସରକାରଙ୍କ କେଉଁ କେଉଁ ବିଫଳତାକୁ ଦଳ ମୁଦ୍ଦା କରିବ ସେ ବିଷୟରେ ଆଲୋଚନା କରିଥିଲେ ବଂଶ 2024 ଅଛି ବୋଲି ଆପଣମାନେ ଇଲେକ୍ସନ୍ ଓରିଏଣ୍ଟେଡ୍ ଅର୍ଗାନାଇଜ୍ ସଂଗଠନ ବୈଠକ ସ୍ୱାଭାବିକ ଭାବରେ ଯେ 2 ଦିନ ଯେଉଁ ରହିଲେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ଆମ ଦଳୀୟ ଇଏ ସ୍ତରରେ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ ଇଲେକ୍ସନ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ୍ କ'ଣ ନିଆଯିବ ସଂଗଠନ ପ୍ରୋଗ୍ରାମ୍ କ'ଣ ନିଆଯିବ ଅନ୍ୟ କାର୍ଯ୍ୟକ୍ରମ କ'ଣ ନିଆଯିବ ତା ବିଷୟରେ ଆଲୋଚନା ଚର୍ଚ୍ଚା ପ୍ରାରମ୍ଭିକ ଆଲୋଚନା ହେଇଛୁ ସାଧାରଣ ନିର୍ବାଚନ ପୂର୍ବରୁ ଦଳର ସଂଗଠନ ସୁଦୃଢ଼ କରିବାକୁ ବିଜେପି ରାଜ୍ୟ ସଭାପତି ଓ ସାଧାରଣ ସମ୍ପାଦକମାନଙ୍କ ସହ ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ଗୁଆହାଟୀ ଓ ଭୋପାଳରେ ବସିଥିବା ବୈଠକ ପରେ ବିଜେପି ସରକାର ଗଠନ ପାଇଁ ନୂଆ ରୋଡ୍ମ୍ୟାପ୍ ଆପଣେଇଥିବା ବେଳେ ଆଗକୁ ସେହି ଦିଗରେ କାମ କରିବାକୁ କର୍ମକର୍ତ୍ତାଙ୍କୁ ପରାମର୍ଶ ଦିଆଯାଇଥିବା ଚର୍ଚ୍ଚା ହେଉଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।